ଆମେ ରହିଛୁ ବେଲଗୁଣ୍ଠା ବ୍ଲକ୍ ଓ ସୋରଡ଼ା ବ୍ଲକ୍ର ମଧ୍ୟବିତ୍ତ ଅଞ୍ଚଳ। ଏଠାରେ ରାସ୍ତାର ଅବସ୍ଥା ଖୁବ୍ ଶୋଚନୀୟ, ଫଳରେ ଏଠିକାର ଅଧିବାସୀମାନଙ୍କର ଦୁଃଖ କହିଲେ ନ ସରେ। ବୁଢ଼ା କେନ୍ଦୁ ରାସ୍ତା କୁହାଯାଉଥିବା ଏହି ରାସ୍ତାରେ ପିଚୁ ପଡ଼ିଥିଲା, କିନ୍ତୁ ଏବେ ପିଚୁର କଳା ବି ଦେଖିବାକୁ ନାହିଁ। ତାହେଲେ ଆସନ୍ତୁ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅଞ୍ଚଳବାସୀ ଏବଂ ପଥଚାରୀ, ଯେଉଁମାନେ ରାସ୍ତାରେ ଯିବା ଆସିବା କରନ୍ତି। ପ୍ରଥମେ ରହିଛନ୍ତି କିଛି ଛାତ୍ରୀ ଛାତ୍ରଛାତ୍ରୀ, ଯେଉଁମାନେ ପ୍ରତିଦିନ ପାଠ ପଢ଼ିବା ନିମନ୍ତେ ଯାଇଥାନ୍ତି। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ଅସୁବିଧା ହେଉଛି ସେମାନଙ୍କର ଏହି ରାସ୍ତା କାରଣରୁ। ଝିଅ କ'ଣ କହିବ, ଏ ଯେଉଁ ରାସ୍ତା ରହିଛି, ରାସ୍ତା ଖରାପ ରାସ୍ତା ରହିଛି, କ'ଣ କିଭଳି ଯିବା ଆସିବା କଲେ କ'ଣ ଅସୁବିଧା ହେଉଛି? ମୋର ଗ୍ରାମ ପଳାସପଲ୍ଲୀ ଗ୍ରାମ, ଏହି ରାସ୍ତାରେ ଆସିଲା ବେଳେ ପ୍ରାୟ ଅସୁବିଧା ହୋଇଥାଏ। ଏହି ରାସ୍ତା ବାଟେ ପ୍ରାୟ 18 ଖଣ୍ଡ ଗାଁର ଲୋକ ନିର୍ଭର କରିଛନ୍ତି ଏହି ରାସ୍ତା ବାଟେ ଆସିବାକୁ। ତ ଏହି ରାସ୍ତା ବାଟେ ଆସିଲା ବେଳେ କେତେବେଳେ ପଡ଼ିକି ମୁଣ୍ଡ ବି ଫାଟି ଯାଇଥାଏ। କେତେ ଥର ଯିବା ଆସିବା କରନ୍ତି? ପ୍ରାୟ 6 ଥର। ଆମର ଏ 18 ଖଣ୍ଡ ଗ୍ରାମର ଲୋକମାନେ ଉପରେ ଯାତାୟତ କରନ୍ତି ଏଇ ରାସ୍ତା ଉପରେ, ଯେହେତୁ ଏଇ ରାସ୍ତା 2 ବର୍ଷ ତଳେ ଆର ପୁନଃନିର୍ମାଣ ହୋଇଥିଲା, କିନ୍ତୁ ଆଜି ଯାଏଁ ତା ପିଚୁ ଉଠିଗଲାଣି। ଲୋକର ବହୁତ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏପଟେ ଜଙ୍ଗଲ ବି ଅଛି, ଏ ଜଙ୍ଗଲରେ ମାତ୍ର ହିଂସ୍ର ଜନ୍ତୁମାନେ ଆସନ୍ତି। ହିଂସ୍ର ଜନ୍ତୁମାନେ ଆସିଲା ଫଳରେ ଏ ପିଲାମାନେ ଯାଇପାରନ୍ତି ନାହିଁ, ଯେହେତୁ ମେଣ୍ଟଲ ଉଠିଯାଇଛି। କେଉଁ ପିଲାର ସାଇକେଲ ପଙ୍କ୍ଚର୍ ହୋଇଥିବ ତ କାହାର ମୁଣ୍ଡ ଫାଟିଥିବ, ଏ ପ୍ରକାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଏ ରାସ୍ତା ଏତେ ଖରାପ ହୋଇଯାଇଛି ଯେ ହଠାତ୍ କାହାକୁ ମେଡ଼ିକାଲ ନେବାକୁ ହେଲେ ଠିକ୍ ସମୟରେ ଯାଇପାରୁନାହାନ୍ତି। ତା'ପରେ ପିଲାମାନେ ସ୍କୁଲ ଗଲାବେଳେ ବି ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଆଉ ଏ ରାସ୍ତା ସୋରଡ଼ା ରୋଡ଼ ଠାରୁ ପ୍ଲସ୍ ଆସ୍କା ରୋଡ଼ ପର୍ଯ୍ୟନ୍ତେ ଏ ଯେଉଁ ବୁଢ଼ା କେନ୍ଦୁ ରୋଡ଼ଟା ଅଛି, ଏଇଠି ପ୍ରାୟ 18 ଖଣ୍ଡ ଗାଁର ଲୋକମାନେ ନିର୍ଭର କରନ୍ତି। କିଏ ତ ବ୍ୟବସାୟକୁ ଯାଉଛି, କିଏ ମେଡ଼ିକାଲକୁ ଯାଉଛି, କିଏ କେଉଁ ପ୍ରକାର ହିସାବରେ ଯାଉଛି, ପନିପରିବା ସବୁବେଳେ ଏ ପଟ ବାଟେ ଦେଇକରି ସୋରଡ଼ା ଯାଉଛନ୍ତି। ସେମାନେ ଯେଉଁ ଲୋଡ଼ରେ ଏଇଠୁ ଗଡ଼େଇ ଗଡ଼େଇ ଯାଉଛନ୍ତି ଆସ୍କା ରୋଡ଼ ପର୍ଯ୍ୟନ୍ତେ। ଆର ନିମ୍ନମାନର କାମ ହେବାରୁ ସବୁ ପିଚୁ ଉଠିଗଲାଣି। ଝିଅ ପିଲାମାନେ ବାରମ୍ବାର 3 ଥର 4 ଥର ଲେଖେ ଟିଉସନ୍କୁ ଆସୁଛନ୍ତି। ସେମାନେ କିଏ ତ ପଡ଼ୁଛି, କାହାର ମୁଣ୍ଡ ଫାଟୁଛି, କିଏ କେଉଁ ଅବସ୍ଥାରେ ଘରକୁ ଫେରୁଛନ୍ତି। ସନ୍ଧ୍ୟା ହେଲେ ହିଂସ୍ର ଜନ୍ତୁ ଥିବାରୁ ପୁଣି ଝିଅମାନେ ବାପା ମାଆଙ୍କ ପାଖକୁ ଫୋନ୍ କରୁଛନ୍ତି, ବାପା ମାଆ ମାନେ ଟେମ୍ପୁ ଧରିକିରି ଆସୁଛନ୍ତି, ଟେମ୍ପୁ ଧରିକିରି ଝିଅମାନଙ୍କୁ ଧରିକିରି ଯାଉଛନ୍ତି। ଯଦି ରୋଡ଼ଟା ଠିକ୍ ଉପଯୁକ୍ତ ରୋଡ଼ ହୁଏ ତାହେଲେ ପିଲାମାନେ ଆଉ ଏତେ ଅସୁବିଧା ହୁଅନ୍ତିନି, କାହିଁକି ସେମାନେ ସ୍ପିଡ଼ରେ ଯାଇପାରନ୍ତେ। କିନ୍ତୁ ସ୍ପିଡ଼ରେ ଯିବାର ରୋଡ଼ ଇଏ ହେଇନି, ବର୍ତ୍ତମାନ ଖାଲ ଖଣା ଢିପ ଏଣେ ତେଣେ ସବୁ ହେଇକିରି ଅଛି। ସରକାର ତୁରନ୍ତ ଏହାର ପଦକ୍ଷେପ ନେଲେ ଆମ ଅଞ୍ଚଳବାସୀ ଉପକୃତ ହେବୁ। ଆଜ୍ଞା, ଏ ରାସ୍ତା ହେଉଛି କେତେ ଲୋକ ନିର୍ଭର କରନ୍ତି ଆଜ୍ଞା ରାସ୍ତା ଉପରେ? ପ୍ରାୟ ଗୋଟେ 18 ଖଣ୍ଡ ଗାଁର ଲୋକ ଏପଟେ ପ୍ରତ୍ୟହ ଯାତାୟତ କରନ୍ତି। କିନ୍ତୁ ଆମର ମୁଖ୍ୟ ସମସ୍ୟା ହେଉଛି ଏ ସ୍କୁଲ ଷ୍ଟୁଡେଣ୍ଟମାନଙ୍କର। ପ୍ରତିଦିନ ଏଇ ରାସ୍ତା ଦେଇକରି ଗୋଟେ 5 କିଲୋମିଟର 6 କିଲୋମିଟର ସ୍କୁଲ ଟିଉସନ୍କୁ ପ୍ରତିଦିନ ପିଲାମାନେ ଯାଆନ୍ତି। କିନ୍ତୁ ସମସ୍ୟା ହେଉଛି ଏଇଆ ଯେ ସେମାନେ ଆସିବା ସମୟରେ ଯିବା ଆସିବା ସମୟରେ ସେମାନଙ୍କର ସାଇକେଲ ପ୍ରାୟ ପ୍ରତିଦିନ କ'ଣ ନା କ'ଣ ଗୋଟେ ପ୍ରୋବ୍ଲେମ୍ ଆସିଥାଉଛି। ଘରେ କହିଥାଉଛି ପିଲାମାନେ ଆଜି ଆମର ସାଇକେଲ ଚେନ୍ ଖସିଗଲା, କାଲି ପାଞ୍ଚିଅର ହୋଇଗଲା, କେଉଁଦିନ କେଉଁ ପିଲା ପଡ଼ିକି ତା'ର ଗୋଡ଼ ହାତ ଖଣ୍ଡିଆ ହୋଇଗଲା, ଏଇ ସମସ୍ୟା ସବୁଦିନ ଲାଗି ରହୁଛି। ତେଣୁ ଏହାର ଯଥାଶୀଘ୍ର ସମାଧାନ ହେବା ଆବଶ୍ୟକ। ଗୋଟିଏ ଜିନିଷ ହେଉଛି ରାସ୍ତା ଯେହେତୁ ଚଉଡ଼ା ନାହିଁ ଏବଂ କମ୍ ନିମ୍ନମାନର କାର୍ଯ୍ୟ ମଧ୍ୟ ହୋଇଛି, ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଏଇ ରାସ୍ତା ଯଦି ଅତିଶୀଘ୍ର ମରାମତି ହେବ ତାହେଲେ ଆମ ଅଞ୍ଚଳର ପିଲାମାନେ ବହୁତ ଉପକୃତ ହେବେ। ଶୁଣୁଥିଲେ ପ୍ରତିକ୍ରିୟା, ଅଞ୍ଚଳବାସୀଙ୍କ କହିବା କଥା ଯେ ରାସ୍ତା ନିମ୍ନମାନର ଯୋଗୁଁ ଖୁବ୍ କମ୍ ଦିନରେ ଖରାପ ହୋଇଯାଇଛି ଏବଂ ପ୍ରତିଦିନ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବାରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସମସ୍ତଙ୍କ ନିବେଦନ ରହିଲା, ଯଥାଶୀଘ୍ର ପ୍ରଶାସନ ଏଥିପ୍ରତି ନଜର ଦେଇ ଏହି ରାସ୍ତାକୁ ନିର୍ମାଣ କରିବା ପାଇଁ ଦାବି ହୋଇଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।